ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଖି ଝଲସିବା ପରି ଲାଇଟ୍, ଚାତକ ପରି ଚାହିଁ ରହିଥିଲା ପୁରା ବିଶ୍ୱ। ଠିକ୍ ସମୟରେ ନିର୍ଦ୍ଧାରିତ ସୂଚୀ ଅନୁସାରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଏସନ ଫଙ୍କସନ୍ ଥିଲା ବେଶ୍ ନିଆରା, କାରଣ ଷ୍ଟାଡିୟମ୍ ନୁହେଁ ବରଂ ନଈ ଭିତରେ ହେଲା ଅଲମ୍ପିକ୍ସ ଉଦ୍ଘାଟନ। ଆଉ ଉଦ୍ଘାଟନକୁ ଫୁଲ୍ ଏନ୍ଜୟ କରିଥିଲେ କ୍ରୀଡ଼ାପ୍ରେମୀ। ମହା ଆଡ଼ମ୍ବରରେ ପ୍ୟାରିସ୍ରେ ଆରମ୍ଭ ହୋଇଯାଇଛି ଅଲମ୍ପିକ୍ସ କ୍ରୀଡ଼ାର 33ତମ ସଂସ୍କରଣ। ପ୍ୟାରିସ୍ର ଜୀବନରେଖା ସେନ୍ ନଦୀରେ ପ୍ରଥମଥର ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଆଲୋକମାଳା, ନଦୀ ଗର୍ଭରେ ଜଳ ପୁତ୍କାର, ଆତସବାଜି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। 206 ରାଷ୍ଟ୍ରରୁ 7000 କ୍ରୀଡ଼ାବିତ୍ ଡଙ୍ଗା ପରେଡ୍ରେ 6 କିଲୋମିଟର ଯାତ୍ରା କରିଥିଲେ, ଯାହା 16 ପୋଲ ଅତିକ୍ରମ କରି ଆଇଫିଲ୍ ଟାୱାର ନିକଟରେ ଶେଷ ହୋଇଥିଲା। ତେବେ ଏହି ଆଇଫିଲ୍ ଟାୱାର ବିଷୟରେ ଆସନ୍ତୁ ଜାଣିବା। ପ୍ୟାରିସ୍ର ଆନ୍ ବାନ୍ ସାନ୍ ଆଇଫିଲ୍ ଟାୱାର ଏକ ପ୍ରକାର କହିବାକୁ ଗଲେ ଦମ୍ପତି ଓ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରିୟ ପର୍ଯ୍ୟଟନ ସ୍ଥଳ, ଯାହାକୁ ଦେଖିବାକୁ ସାରା ବିଶ୍ୱରୁ ପର୍ଯ୍ୟଟକ ଆସିଥାନ୍ତି। ଖାସ୍ କରି ଶୀତ ଋତୁରେ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହି ଟାୱାର ତିଆରି କରିଥିଲେ ମୁଖ୍ୟ ଇଞ୍ଜିନିୟର ଗୁସ୍ତାଭ ଏଫିଲ୍। ଏହାକୁ ତିଆରି କରିବାକୁ ଲାଗିଥିଲା ମାତ୍ର 2 ବର୍ଷ 2 ମାସ 5 ଦିନ। ପ୍ରତିବର୍ଷ ପ୍ରାୟ 75 ଲକ୍ଷ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି, ଯେଉଁଥିରେ ପ୍ରାୟ 3/4 ବିଦେଶୀ ପର୍ଯ୍ୟଟକ ରହିଥାନ୍ତି। ଏହି ଟାୱାରର ଉଚ୍ଚତା 324 ମିଟର। କୁହାଯାଏ ଯେ ଆଇଫିଲ୍ ଟାୱାରରେ ବ୍ୟବହୃତ ରଙ୍ଗର ଓଜନ 10 ହାତୀର ଓଜନ ସହିତ ସମ। ଆଇଫିଲ୍ ଟାୱାର ରାତି 1 କିମ୍ବା 2 ପର୍ଯ୍ୟନ୍ତ ଆଲୋକରେ ଝଲସୁଥାଏ। ରାତିର ଅନ୍ଧକାରରେ ଏହାର ଆଲୋକ ଦୂର ଦୂରକୁ ପହଞ୍ଚିଥାଏ। ଆଇଫିଲ୍ ଟାୱାର 3 ମହଲା ବିଶିଷ୍ଟ, ଯେଉଁଠିକୁ ଆପଣ ସିଢ଼ି କିମ୍ବା ଲିଫ୍ଟ ସାହାଯ୍ୟରେ ଯାଇପାରିବେ, ଯାହାର ଏଣ୍ଟ୍ରି ଫି ମଧ୍ୟ ଭିନ୍ନ ଭିନ୍ନ। ଆଇଫିଲ୍ ଟାୱାରର ପ୍ରଥମ ମହଲା। ଆଇଫିଲ୍ ଟାୱାରର ପ୍ରଥମ ମହଲା 57 ମିଟର ଉଚ୍ଚ। ପ୍ରାୟ 3000 ପର୍ଯ୍ୟଟକ ଏକା ସାଙ୍ଗରେ ଏଠାରେ ବୁଲିପାରିବେ। ପ୍ରଥମ ମହଲାରେ ପର୍ଯ୍ୟଟକଙ୍କ ପାଇଁ ପାନୋରାମିକ୍ ଟେବୁଲ୍ ଏବଂ ବାଇନାକୁଲର ରହିଛି। ଏଥିରେ ଥିବା ଟେଲିସ୍କୋପ୍ ସାହାଯ୍ୟରେ ଆପଣ ସହରର ଅନ୍ୟ ଦୃଶ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ଏହା ବ୍ୟତୀତ ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଏକ ରେଷ୍ଟୁରାଣ୍ଟ ରହିଛି, ଯେଉଁଠାରେ ଆପଣ ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବେ। ଆଇଫିଲ୍ ଟାୱାରର ଦ୍ୱିତୀୟ ମହଲା ଭୂମିଠାରୁ 115 ମିଟରରେ ରହିଛି ଏବଂ ଏହାର କ୍ଷେତ୍ରଫଳ 1650 ବର୍ଗ ମିଟର। ଦ୍ୱିତୀୟ ମହଲାରୁ ପ୍ୟାରିସ୍ ନଗରୀର ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଓ ଆକର୍ଷଣୀୟ। ଏଠାରେ କିଛି କ୍ୟାଫେଟେରିଆ ରହିଛି ଏବଂ ଅନେକ ଷ୍ଟଲ୍ ରହିଛି, ଯେଉଁଠୁ ଆପଣ ସପିଂ କରିପାରିବେ। ସେହିପରି ଆଇଫିଲ୍ ଟାୱାରର ତୃତୀୟ ମହଲା, ଯାହା ସବୁଠୁ ଡିମାଣ୍ଡ ଏବଂ ଆକର୍ଷଣୀୟ। ଭୂମିଠାରୁ 275 ମିଟର ଉଚ୍ଚରେ ରହିଛି ତୃତୀୟ ମହଲା। ଏକକାଳୀନ 400 ପର୍ଯ୍ୟଟକ ଏଠାରେ ବୁଲିପାରିବେ। ତୃତୀୟ ମହଲାର ସବୁ ପାର୍ଶ୍ୱ କାଚରେ ବନ୍ଦ। ତୃତୀୟ ମହଲାରେ ମଧ୍ୟ ଏକ ଦୂରବୀକ୍ଷଣ ଯନ୍ତ୍ର ରହିଛି, ଯେଉଁଥିରେ ଆପଣ ପ୍ୟାରିସ୍ର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରିବେ। ତେବେ ଅଲମ୍ପିକ୍ସର ଉଦ୍ଘାଟନୀ ସମାରୋହରେ ହୋଇଥିବା ଡଙ୍ଗା ପ୍ୟାରେଡ୍ ଆଇଫିଲ୍ ଟାୱାର ନିକଟରେ ଶେଷ ହୋଇଥିଲା। ଆଉ ତୃତୀୟ ମହଲାରୁ ଏହି ଦୃଶ୍ୟ କିଛି ନିଆରା ଥିଲା। 1899 ଆଇଫିଲ୍ ଟାୱାର ସମ୍ପୂର୍ଣ୍ଣ ହୋଇଥିଲା ଏବଂ 31 ମାର୍ଚ୍ଚ 1899 ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ଆଇଫିଲ୍ ଟାୱାର ଦିନ ସାରା ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଥାଏ। ପ୍ରତିବର୍ଷ 75 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆଇଫିଲ୍ ଟାୱାର ଦେଖିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।